ରାତି 11ଟା ପରେ ଶ୍ରୀକୃଷ୍ଣ ବେଶ ହେବେ, ରାଧା ଆସିବେ, ରାଧା ଭଳିଆ ତୁମେ ଓଢ଼ଣୀ ଗୋଟେ ପକାଇ ବସ, ମିରିଗ ଛାଲ ଉପରେ ଫୁଲ ପପାଡ଼ିବେ, ଚନ୍ଦନ ଆଗେ ଛିଞ୍ଚିବେ, ତାପରେ କ'ଣ କରିବେ ଆଉ ସେ କଥା କହିବାକୁ ମୋତେ ନିଜକୁ ଲଜ୍ଜା ଲାଗୁଛି। ସେ ମହିଳାମାନଙ୍କର କାଳେ ତାଙ୍କର ବସ୍ତ୍ରକୁ ଟଣାଟଣି କରିବେ। ଇଏ କଥା ଆପଣ ଖଣ୍ଡଗିରି ଥାନାରେ 3 ଥର FIR କରିଛନ୍ତି ମହିଳାମାନେ ଆସିକିରି। ଏତତ୍ସହିତ ଜଣେ ଶିଶୁ ଆପଣ ଦେଖିଲେ ଆପଣଙ୍କୁ କରୁଣ ଲାଗିବ, ମୁଁ ଆପଣଙ୍କୁ କହିବାକୁ ମୋତେ କଷ୍ଟ ହେଉଛି। ଗୋଟେ 8 ବର୍ଷର ଶିଶୁ, ପୁଅ ଶିଶୁଟେ, ସିଏ ବାବାଜୀ ତା ମାଆଟି ଝଡ଼ାଫୁଙ୍କା କଲେ, ତା ଦେହକୁ ଜ୍ୱର ହେଉଥିଲା, ତାକୁ ନେଇକିରି ତା ପାଖକୁ ଯାଇଥିଲା। ଏ 2ଟି ଯେଉଁ ଭଣ୍ଡ ବାବା ପ୍ରକାଶ ବାବା, ସେ କ'ଣ ସାହାଣୀ, ସେ 2ଟି ଯାଙ୍କ ବାବା କୃଷ୍ଣ ବେଶ ହେଇକିରି ଆସି କହିଲେ ଯେ ପୁଅ ଟିକେ ଆମ ସାଙ୍ଗକୁ ଭିତରକୁ ଛାଡ଼େ। ତା ମାଆଟି ଗୋଟେ ଜୀବନ ବିକଳେ ଭିତରକୁ ଛାଡ଼ିଲା, ଛାଡ଼ିବା ଝଡ଼ାଫୁଙ୍କା ହେବା ପାଇଁ। ପୁଅଟିକି ନେଇକିରି ତା'ର ପ୍ୟାଣ୍ଟ ପ୍ୟାଣ୍ଟ କଲି ଯାହା ଅବସ୍ଥା ତାକୁ ପୁଅଟିକି ତା'ର କଲେ, ସେ ପୁଅଟି ବିକଳ ହେଇ ଦୌଡ଼ିକିରି କାନ୍ଦିକିରି ମାଆ କତିକି ଆସିଲା ବେଳୁ ତା ମାଆ ପଚାରିଲା କ'ଣ ହେଲା, ନା ତାକୁ ସବୁ ଡ୍ରେସ୍ ପତ୍ର ଖୋଲିକି ତାକୁ ଝଡ଼ାଫୁଙ୍କା କରୁଥିଲି। ପୁଅଟି କାନ୍ଦିକିରି ମାଆଗରେ କହିଲା, ମାଆ ଏ ଅବସ୍ଥା କଥା ତାକୁ ମୁଁ ଡର ଦେଉଛି, ଆପଣମାନେ ବୁଝିଯିବେ। ମୁଁ କହିବାକୁ ଚାହୁଁଛି, ତାଙ୍କ ମାଆ ଆସି FIR କରିଲେ, ଖଣ୍ଡଗିରି ପୋଲିସଙ୍କର ନଜରକୁ ଏକଥା ଆଣିଲେ, ପୋଲିସ ବାବୁଙ୍କର ତାଙ୍କ ସାଙ୍ଗରେ ଏତେ ପ୍ରିୟା ପ୍ରତି ତୋଷଣ ଅଛି, ଆଉ ଭୋଜନ ମାରୁଛନ୍ତି ତାଙ୍କ ମଠରୁ, ଅର୍ଣ୍ଣପ୍ରସାଦ ଖାଉଛନ୍ତି, ତେଣୁ ବାବାଜୀଙ୍କ ଉପରେ କୌଣସି ପ୍ରକାର ଆକ୍ସନ୍ ନେଲେ ନାହିଁ। ମହିଳା ଜଣକ ଅତି ଗରିବ ମହିଳା, ଅସହାୟ ଦଳିତ ମହିଳା, ସିଏ କୋର୍ଟକୁ କରିସରୁ ଗଲେ, ହାଇକୋର୍ଟକୁ ଗଲେ, ହାଇକୋର୍ଟଙ୍କର ନିର୍ଦ୍ଦେଶ ଅନୁଯାୟୀ FIR ରେଜିଷ୍ଟ୍ରେସନ ହେଲା। ଇଏ ମାନେ ଆମେ ସଭ୍ୟ ସମାଜରେ ବାସ କରୁଛେ, ଆମେ ସ୍ମାର୍ଟ ସିଟିରେ ବାସ କରୁଛେ, ସ୍ମାର୍ଟ ପୋଲିସ ଅଫିସର ବାବୁମାନେ କ'ଣ କଲେ, FIR ରେଜିଷ୍ଟ୍ରେସନ କରିଦେଇ 164 ଷ୍ଟେଟମେଣ୍ଟ ବି ହେଇସାରିଛି। ଆପଣ କୁହନ୍ତୁ କି ବିଚାର ଚାଲିଛି ଓଡ଼ିଶାରେ? ଏଭଳି ଅନ୍ୟାୟ, ଅନୀତି, ଭ୍ରଷ୍ଟାଚାରର ଚେର କେଉଁ ସ୍ତରରେ ଲମ୍ବିଲାଣି? ନିର୍ଭୟ ବର୍ତ୍ତମାନ ପୋଲିସ ଅଫିସରମାନେ ବାବୁମାନେ ଏଠି ତାଙ୍କର କେହି କିଛି ଲୋମକୁ ବି ଟିକେ ହଲେଇ ପାରିବେ ନାହିଁ, ସେ କଲେନି, ତାକୁ ଆରେଷ୍ଟ କରୁନାହାନ୍ତି। ଏ ଭଣ୍ଡ ବାବାଙ୍କର ଚେର ଲମ୍ବିଲାଣି। ଆଉ ଗୋଟେ କଥା କହିବା ପାଇଁ ଚମତ୍କାର କଥା ଚାହିଁବି, ଯେ ଯେ ଯେଉଁ ତା ପୂର୍ବରୁ ଆଉ 2ଟି ମହିଳା, ସେ ଏମିତି ଠାକୁରଙ୍କର ବିଶ୍ୱାସୀ ମହିଳାମାନେ, ସେମାନେ ଯାଇଛନ୍ତି ପୂଜା କରିବାକୁ, ତାଙ୍କୁ ଘରର ଅସୁବିଧାକୁ ସକାଶେ ହୋମଯଜ୍ଞ କଲେ, ରାତି 11ଟା ହେଲା କହିଲେ ସବୁ ନିସ୍ତବ୍ଧ ହୋଇଗଲା, ଲୋକମାନେ ସମସ୍ତେ ଯାଆନ୍ତୁ, ରାତିରେ କୃଷ୍ଣ ଆସିବେ, ତୁମେ ଏଇ ବେଶ ଧରିକିରି କଦମ୍ବ ଗଛ ମୂଳେ ବସିବ। ଇଏ ସବୁ ଜୀବନ ବିକଳେ କଦମ୍ବ ଗଛ ମୂଳେ ଜଣେ ମାଆଟିଏ ବସିଲେ, ମାଆଟିଏ ଆଉଛି, ତାପରେ ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ ହୋଇଗଲା, ତାଙ୍କୁ ଜୋର ଜବରଦସ୍ତ ଦର୍ଶନ କରିଲେ ଆଜ୍ଞା। ସେ ଭଉଣୀ ଜଣେ ତାଙ୍କର କରୁଣ କଥା କହିବେ, ଆପଣ ଧୈର୍ଯ୍ୟ ଧରିବେନି, ସେ ଆସିଲେ FIR ଦେଲେ। 3 ଦିନଟି FIR ହେଇସାରିଲା ପରେ ପୋଲିସ ବାବୁମାନେ ହାତ ବାନ୍ଧି ବସିଛନ୍ତି, ୟାକୁ ଆମେ ନିନ୍ଦା କରୁଛୁ। ଷ୍ଟେଟ୍ ପ୍ରୋଗ୍ରେସିଭ୍ ଓମେନ୍ସ ଫୋରମକୁ ନିନ୍ଦା କରୁଛି, ଓଡ଼ିଶା ନ୍ୟାୟ ମଞ୍ଚ ନିନ୍ଦା କରୁଛି ଆମେ। ସେଥିପାଇଁ ଏ ଦଳିତ ଭାଇ ଭଉଣୀମାନେ ରାତି ସାରା ଅନିଦ୍ରା ଏଇଠି ବସିଛନ୍ତି। ଇଏ ଅନ୍ୟାୟ, ଭ୍ରଷ୍ଟାଚାର ଆଉ ଚାଲିବନି, ୟାକୁ ପ୍ରତିବାଦର ସ୍ୱରକୁ ଆମକୁ ତୀବ୍ର କରିବାକୁ ପଡ଼ିବ। ଏ ଭ୍ରଷ୍ଟାଚାର ବିରୁଦ୍ଧରେ ରାଜରାସ୍ତାରେ ସମସ୍ତେ ନଡ଼େଇ କରିବେ, ଓହ୍ଲେଇବେ। ଏ ଅନ୍ୟାୟ ବିରୁଦ୍ଧରେ ବା ଏ ଭ୍ରଷ୍ଟାଚାରୀଙ୍କ ବିରୁଦ୍ଧରେ ଏ ଭଣ୍ଡ ବାବା ଗିରଫ ନ ହେବା ପର୍ଯ୍ୟନ୍ତ ଏଇଭଳି ଏମିତି ହୁତାସନ ହେଇକିରି ନିଆଁ ଜଳିବ ରାଜରାସ୍ତାରେ। ମୁଁ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ନିବେଦନ କରୁଛି, ଆପଣମାନେ ମହିଳାର ସଶକ୍ତିକରଣ କଥା କହୁଛନ୍ତି, ସୁରକ୍ଷାର କଥା କହୁଛନ୍ତି, ସବୁ କଥା କହୁଛନ୍ତି, ଆମେ ଆପଣଙ୍କୁ ସ୍ୱାଗତ କରୁଛୁ, କିନ୍ତୁ ଆପଣ ତ ଅନ୍ତତଃ 5T ସଚିବଙ୍କ କାନରେ ଏତକ ଟିକେ ବାଜୁ ଯେ ମହିଳା ଟିଟି ଧର୍ଷଣ ହେଇକିରି ଖଣ୍ଡଗିରି ପୋଲିସ ଷ୍ଟେସନ ଆସି ପହଞ୍ଚିକିରି FIR ଦେଉଛି, ତା FIRକୁ ଶୁଣାଣି କରାଯାଉନି। ଆପଣ ଭଲ କାମ କରୁଛନ୍ତି, ଆମେ ଆପଣଙ୍କୁ ପ୍ରଶଂସା କରୁଛୁ, କିନ୍ତୁ ଇଏ କ'ଣ ଚାଲିଛି, ଭଲ ଭିତରେ ଭେଲ କେମିତି ଘଟୁଛି, ଆପଣମାନେ ଏଥିପ୍ରତି ନଜର ଟିକେ ଦେବା ପାଇଁ ଆମେ ଅନୁରୋଧ କରୁଛୁ।